ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ମୋର ଅନ୍ତରରୁ ପ୍ରଣାମ ନିବେଦନ କରେ। ରାଧାକୃଷ୍ଣଙ୍କ ବାର୍ତ୍ତାଳାପକୁ ନେଇ ଆଜିର ବିଷୟ। ଅନେକ ଦିନ ପରେ ସେମାନଙ୍କର ସାକ୍ଷାତ ହୋଇଛି ଓ ସେମାନଙ୍କ ଭିତରେ ଏକ ମାଧୁର୍ଯ୍ୟପୂର୍ଣ୍ଣ ବାର୍ତ୍ତାଳାପ ଚାଲିଛି। ଜାଣିଛି, ଅନେକ ଲୋକ ଏହି ବିଷୟରେ ଜାଣିଛନ୍ତି, ତଥାପି ଆପଣମାନଙ୍କ ସହ ଏହି ସୁନ୍ଦର କଥୋପକଥନକୁ ସେୟାର କରିବାକୁ ଚାହିଁବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି କୌଣସି ସ୍ଥାନରେ ଭୁଲ ରହେ ତ ମୋତେ କ୍ଷମା କରିବେ। କୃଷ୍ଣଙ୍କୁ ଦେଖି ରାଧା ଲାଜ କରୁଥାନ୍ତି ତ କୃଷ୍ଣ ଦେଖି ହସୁଥାନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ଦେଖି ବିଚଳିତ ହେଉଥାନ୍ତି ତ କୃଷ୍ଣ ଧୀର ବାଣୀରେ ରାଧାଙ୍କୁ ପଚାରନ୍ତି, କେମିତି ଅଛ ରାଧା? ତ ରାଧାରାଣୀ ବି ଧୀର କଣ୍ଠରେ କହିଲେ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି ଦ୍ୱାରିକାଧୀଶ? ଯିଏ ଦିନେ ତାଙ୍କୁ କାହ୍ନା କାହ୍ନା କହି ଡାକୁଥିଲା, ତାଙ୍କ ମୁଖରୁ ଦ୍ୱାରକାଧୀଶ ଶୁଣିବା ତାଙ୍କ ପାଇଁ ଅଲଗା ଥିଲା। କୃଷ୍ଣ ଟିକେ ବ୍ୟାକୁଳିତ ହୋଇ ଅଳ୍ପ ସମୟ ପରେ କହିଲେ, ତମେ ମୋତେ ଦ୍ୱାରିକାଧୀଶ କହୁଛ ରାଧା? ତ ରାଧାରାଣୀ କହିଲେ, ହଁ, ଆପଣ ଦ୍ୱାରିକାଧୀଶ ହୋଇଯାଇଛନ୍ତି। କୃଷ୍ଣ କହିଲେ, କେମିତି ରାଧା? ରାଧାରାଣୀ କହନ୍ତି, ସତ କହିଲେ କ'ଣ ଶୁଣିପାରିବ? ସତକୁ ସହ୍ୟ କରିପାରିବ ତ? କୃଷ୍ଣ କହିଲେ, ହଁ ରାଧା, ତମେ ଯାହା ବି କହିବ ମୁଁ ଶୁଣିବି ଓ ସହ୍ୟ ବି କରିବି। ରାଧାରାଣୀ କହିଲେ, ଯେତେବେଳେ ଯାଏ ତମେ ପ୍ରେମ ସହ ଥିଲ, ତୁମେ ତୁମ ଆଙ୍ଗୁଳି ମାଧ୍ୟମରେ ବଇଁଶୀ ବଜାଉଥିଲ ଏବଂ ପ୍ରେମରୁ ବିମୁଖ ହେଲା ପରେ ସୁଦର୍ଶନ ଧାରଣ କରିଛ। ଯେତେବେଳେ ଯାଏଁ ତମେ ପ୍ରେମରେ ଥିଲ, ଯମୁନାର ପାଣି ସହ ଥିଲ। ଯେମିତି ତମେ ପ୍ରେମଠାରୁ ଦୂରେଇ ଗଲ, ସମୁଦ୍ରର ଲୁଣି ପାଣିରେ ଯାଇ ପହଞ୍ଚିଗଲ। ଆଉ କହନ୍ତି, କାହ୍ନା, ତୁମେ ମୋ କାହ୍ନା ହୋଇଥାନ୍ତ ତ ତୁମେ କେବେ ଦ୍ୱାରିକାଧୀଶ ହୋଇନଥାନ୍ତ। ଯଦି ତୁମେ ମୋ କାହ୍ନା ହୋଇଥାନ୍ତ, ତାହେଲେ ତୁମେ ସୁଦାମା ଘରେ ଯାଇଥାନ୍ତ। ସୁଦାମା ତୁମକୁ ଖୋଜି ଖୋଜି ତୁମ ପାଖେ ଯାଇନଥାନ୍ତା। ତୁମେ ମୋ କାହ୍ନା ହୋଇଥାନ୍ତ ତ ତୁମେ ତୁମ ସେନାର ଯିଏକି ରାଜା ବା ପିତା ଥିଲ, ସେଇ ସେନାକୁ କେବେ କୌରବଙ୍କୁ ଦେଇନଥାନ୍ତ। ତୁମେ ଜାଣିଥିଲ ତାଙ୍କର ମୃତ୍ୟୁ ହେବ ବୋଲି, ତଥାପି ଦେଲ ନା? ଦେଖିଲ ତ, ପ୍ରେମଠୁ ଦୂରେଇ ଯାଇ କ'ଣ ହେଇଗଲ, କେବେ ଭାବିଛ ତମେ? କୃଷ୍ଣ କହନ୍ତି, କେବେ ତୁମକୁ ମୋ କଥା ମନେ ପଡ଼ିଛି କି ନାହିଁ? ରାଧା କହନ୍ତି, ମୁଁ କେବେ ଭୁଲିଥିଲି ଯେ ମନେ ପକେଇବି? କୃଷ୍ଣ କହନ୍ତି, ତୁମ କଥା ମନେ ପଡ଼ିଗଲେ ଆଖିରୁ ଲୁହ ଝରି ପଡ଼ୁଥିଲା ରାଧା। ତ ରାଧା ସ୍ମିତ ହସରେ ଉତ୍ତର ଦେଲେ, ମୁଁ କେମିତି ଲୁହ ଝରାଇଥାନ୍ତି କାହ୍ନା କହିଲ? ଏଇ ନୟନରେ ତ ତମେ ଅଛ, ଲୁହ ସହ ବାହାରି ଯାଇନଥାନ୍ତା ତ? ତ କୃଷ୍ଣ କହନ୍ତି, ତମକୁ ଲାଗୁଛି ତମେ ହିଁ ପ୍ରେମ କରିଛ ରାଧା? ରାଧା କହନ୍ତି, ହଁ। କ'ଣ ଆପଣ ମୋ ପ୍ରେମର ପ୍ରମାଣ ମାଗୁଛନ୍ତି? ତାହେଲେ ଦେଖ, ଯେଉଁଠି ବି ମନ୍ଦିର ହେଉ ଅବା ଘର, ତମ ସହ ମୋତେ ହିଁ ଦେଖିବ। ପୁଣି ଦେଖ, ଆପଣ ଗୀତା ପରି ପବିତ୍ର ଗ୍ରନ୍ଥର ରଚନା କଲେ, ଯେଉଁଠି ଅନେକ ଜ୍ଞାନ ଅଛି, ହେଲେ ସେ ଗ୍ରନ୍ଥରେ ମୋ ବିଷୟରେ ନାହିଁ କି ମୋ ନାଁ ବି ନାହିଁ। ତଥାପି ଲୋକେ ତାର ସମାପ୍ତି ପରେ ରାଧେ ରାଧେ କହନ୍ତି। କୃଷ୍ଣ କହନ୍ତି, ଠିକ୍ ଅଛି ରାଧା, ତମେ ମୋତେ ଅଜସ୍ର ପ୍ରେମ କର। ଠିକ୍ ଅଛି ରାଧା, ତମ ପ୍ରେମ ସର୍ବୋପରି ଅଟେ। ସେଥିପାଇଁ ତ କହନ୍ତି, ତମ ପରି ଭାଗ୍ୟ ନାହିଁ କାହାର। ଯିଏ ତିନି ଲୋକର ପାଳନହାର, ସିଏ ଅଧୀନ ରାଧାର। ତେଣୁ କିଛି ତ ଅଛି ତମ ପ୍ରେମରେ। ଯିଏ ତିନି ଲୋକର ପାଳନକର୍ତ୍ତା, ସେ ତମ ଅଧୀନରେ ହୋଇଗଲା। କିନ୍ତୁ ହେ ରାଧା, କଳିଯୁଗରେ ଏ ପ୍ରେମକୁ କିଏ ବୁଝିବେ ନାହିଁ, ତାର ପରିଭାଷାକୁ କିଏ ବୁଝିବେ ନାହିଁ। ମୁଁ ମାନୁଛି, ପ୍ରେମରୁ ସବୁ କିଛି ପାଇବ, ଈଶ୍ୱରଙ୍କୁ ବି। ଈଶ୍ୱର ହିଁ ଶିବ, ଶିବ ହିଁ ସୁନ୍ଦର ଏବଂ ସୁନ୍ଦର ହିଁ ପ୍ରେମ। ଯେମିତି ଦେଖିଲେ ବି ପ୍ରେମ ହିଁ ପ୍ରେମ ଅଛି, ହେଲେ ଏହାକୁ କିଏ ବୁଝିପାରିବେ ନାହିଁ କି ଜାଣିପାରିବେ ନାହିଁ। କିନ୍ତୁ ଲୋକଙ୍କ ଜୀବନରେ କଷ୍ଟ ହିଁ ଥିବ, ହେଲେ ମୁଁ ମୋ ସଂସାରର ଲୋକଙ୍କୁ ଦୁଃଖିତ ଦେଖିପାରିବି ନାହିଁ। ସେଥିପାଇଁ ଏହି ଗୀତା ଗ୍ରନ୍ଥର ରଚନା କରିଛି। ମୁଁ ଜାଣିଛି କାହ୍ନା, ଲୋକେ ଗୀତା ଜ୍ଞାନ ଓ ତାର ମହତ୍ତ୍ୱ କଥା କହନ୍ତି, କିନ୍ତୁ ଲୋକ ଦ୍ୱାରିକାଧୀଶଙ୍କୁ ନୁହେଁ, ପ୍ରେମରେ ପୂର୍ଣ୍ଣ କାହ୍ନାଙ୍କୁ ଭରସା କରନ୍ତି। ଏହା ଏକ କାହାଣୀ ସତ, କିନ୍ତୁ କୃଷ୍ଣଙ୍କ ପାଖରେ ଯେ ରାଧାଙ୍କ ପ୍ରଶ୍ନର ଉତ୍ତର ନଥିବ ତାହା ଅସମ୍ଭବ। ତଥାପି ତାଙ୍କେ ନୀରବ ରହୁଥିଲେ। ଏହା ହିଁ ଅଟେ ପ୍ରେମରେ ସମର୍ପଣର ଭାବ। ପ୍ରେମ କହିଲେ ସମସ୍ତଙ୍କୁ ବୁଝାପଡ଼େ ମୀରାଙ୍କ ଭକ୍ତି ପ୍ରେମ, ରାଧାଙ୍କ ନିୟନ୍ତ୍ରଣ ପ୍ରେମ, ମା ସୀତାଙ୍କ ତ୍ୟାଗ ପ୍ରେମ, ମା ସତୀଙ୍କ ଜଳିବା ପ୍ରେମ, ପାର୍ବତୀଙ୍କ ସାଧନା ପ୍ରେମ, ମା ଗୌରୀଙ୍କ ତପସ୍ୟା ପ୍ରେମ। କିନ୍ତୁ ଯିଏ ପ୍ରେମର ପ୍ରତୀକ, ତାଙ୍କୁ ପ୍ରେମର ପ୍ରାପ୍ତି, ପ୍ରେମକୁ ପାଇବା, ପ୍ରେମକୁ ଅନୁଭବ କରିବା, ପ୍ରେମରେ ହଜିଯିବା ପରେ ପ୍ରେମରୁ ବିମୁକ୍ତ ହୋଇ ନିଜ କର୍ମ ଓ ଧର୍ମ ପାଇଁ ପ୍ରେମର ତ୍ୟାଗ କରିବା, ଏହା ହେଉଛି ମୋ କୃଷ୍ଣଙ୍କ ପ୍ରେମ।